ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ନମସ୍କାର ଓ ଜୁହାର। ଆଜି ବିଜୁ ଜନତା ଦଳର ବିଧାନସଭାର ଥାର୍ଡ଼ ଲିଷ୍ଟ ପ୍ରାର୍ଥୀ ତାଲିକା ଘୋଷଣା କରି ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ରେଙ୍ଗାଲି ଶ୍ରୀ ସୁଦର୍ଶନ ହରିପାଲ, ରାଉରକେଲା ଶ୍ରୀ ଶାରଦା ପ୍ରସାଦ ନାୟକ, ବୀରେନ୍ମିତ୍ରପୁର ଶ୍ରୀ ରୋହିତ ଜୋସେଫ ତେକି, କେଉଁଝର ଶ୍ରୀମତୀ ମୀନା ମାଝି, ରାଇରଙ୍ଗପୁର ଶ୍ରୀ ରାଇସିନ ମୁର୍ମୁ, ବାଲେଶ୍ୱର ଶ୍ରୀ ସ୍ୱରୂପ କୁମାର ଦାସ, ବାରବତୀ କଟକ ଶ୍ରୀ ପ୍ରକାଶ ଚନ୍ଦ୍ର ବେହେରା, ସାଇଲାପୁର ଶ୍ରୀ ପ୍ରଶାନ୍ତ ବେହେରା, ଜୟଦେବ ଶ୍ରୀ ନବକିଶୋର ମଲ୍ଲିକ। ଧନ୍ୟବାଦ, ନମସ୍କାର।